ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଶିକ୍ଷକଙ୍କୁ ନିୟମିତ କର୍ମଚାରୀ ମାନ୍ୟତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକ, ଅର୍ଥାତ୍ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ନିୟମିତ କରିଛନ୍ତି। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦାନ ସମୟଠାରୁ ନିୟମିତ ହୋଇଛନ୍ତି। ତେବେ ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନୋସନାଲ ବେନିଫିଟ୍ ପାଇବେ। 2026 ଜାନୁଆରୀ 1ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ନମ୍ବର 2, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 9930 ଛାତ୍ରଛାତ୍ରୀ। ଶିକ୍ଷା ବିଭାଗର ବିକଟ ଚିତ୍ର। ସ୍କୁଲରେ ତଳେ ବସି ପଢୁଛନ୍ତି ଛାତ୍ରଛାତ୍ରୀ। 19,883 ସ୍କୁଲରେ ନାହିଁ ଡେସ୍କ ଓ ବେଞ୍ଚ। ଗୃହରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉତ୍ତର। ଡେସ୍କ ଓ ବେଞ୍ଚ ନଥିବାରୁ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବାଧ୍ୟ ହୋଇ ଦରି ନଥିଲେ ଆସନରେ ବସି ପାଠ ପଢିଛନ୍ତି ଛାତ୍ରଛାତ୍ରୀ। ଡେସ୍କ ଓ ବେଞ୍ଚ ଯୋଗାଇବାକୁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଏବର୍ଷ ପରୀକ୍ଷା ଦେଇନାହାନ୍ତି ମାଟ୍ରିକ ଛାତ୍ରଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରୁ ଉଭାନ ହୋଇଗଲେ 9930 ଛାତ୍ରଛାତ୍ରୀ, ଯାହା 1.81% ଅନୁପସ୍ଥିତି ପିଲାଙ୍କ ହାର। ନମ୍ବର 3, ପିଲାଙ୍କ ଘରକୁ ଯିବ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର। ଆସନ୍ତା ଶିକ୍ଷାବର୍ଷ 2026-27 ପାଇଁ ଆସନ୍ତା ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଖଡ଼ିଛୁଆଁ ଉତ୍ସବ ପାଳନ କରାଯିବ। ଏଥିସହ ପ୍ରବେଶ ଉତ୍ସବ କରାଯିବ। 5ରୁ 6 ମଧ୍ୟରେ ପିଲାଙ୍କୁ ଶିଶୁ ବାଟିକାରେ ନାମ ଲେଖା ହେବ। ଏଥିସହ 6 ବର୍ଷର ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏକ ନିମନ୍ତ୍ରଣ ପତ୍ର ପିଲାଙ୍କ ଘରକୁ ପଠାଯିବ। ଏହି ନିମନ୍ତ୍ରଣ ପତ୍ରକୁ ଶିକ୍ଷକମାନେ ବଣ୍ଟନ କରିବେ। ଏ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2026-27 ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର 2026 ସୁଦ୍ଧା ପ୍ରଥମ ଶ୍ରେଣୀରେ ନାମ ଲେଖିବାର ବ୍ୟବସ୍ଥା କରାଯାଉଛି। ନମ୍ବର 4, ନୂଆ ରୂପ ପାଇବ କଟକ ମହାନଦୀ ରିଭର ଫ୍ରଣ୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପର ସମୀକ୍ଷା କରିଛନ୍ତି। କଟକ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପାଇଁ 210 କୋଟି ଟଙ୍କା ବ୍ୟୟ କରାଯିବ। ଏହି ପ୍ରକଳ୍ପ ଅନ୍ତର୍ଗତ 426 ଏକର ଅଞ୍ଚଳରେ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ କରାଯିବ। ଏହି ପ୍ରକଳ୍ପ ଜାତୀୟ ସ୍ତରର ଏକ ଆକର୍ଷଣୀୟ ପର୍ଯ୍ୟଟନ ପ୍ରକଳ୍ପ ଭାବରେ ବିକଶିତ ହେବ। ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ସମୀକ୍ଷା କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ସୂଚନା, ଆସୁଛି କାଳବୈଶାଖୀ, ଝଡ଼ ବର୍ଷା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଝଡ଼ ବର୍ଷା ଆଶଙ୍କା ଅଛି। ପାଣିପାଗ ବିଭାଗ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 21ରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 25 ତାରିଖ ଯାଏଁ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। କାଳବୈଶାଖୀ ପ୍ରଭାବରେ ଅଚାନକ ଘଡ଼ଘଡ଼ି ଓ ବର୍ଷା ଆଶଙ୍କା ଥିବାରୁ ଲୋକେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 6, ଅଫିସରଙ୍କ ଆର୍ଥିକ କ୍ଷମତା ବଢ଼ାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଅଫିସରଙ୍କ ଆର୍ଥିକ କ୍ଷମତା ବଢ଼ାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 1978 ମସିହା ଆର୍ଥିକ କ୍ଷମତା ପ୍ରତିନିଧିତ୍ୱ ନିୟମାବଳୀରେ ସଂଶୋଧନ କରାଯାଇଛି। ପ୍ରଶାସନିକ ସ୍ତରରେ ବିଭିନ୍ନ ପଦାଧିକାରୀଙ୍କ ଖର୍ଚ୍ଚ କ୍ଷମତା ବୃଦ୍ଧି। କ୍ୟାବିନେଟ୍ କିମ୍ବା ମନ୍ତ୍ରୀଙ୍କ ଅନୁମୋଦନକୁ ଆଉ ଅପେକ୍ଷା କରିବାକୁ ହେବ ନାହିଁ। ଏବେ ପ୍ରକଳ୍ପ ଅର୍ଥ ମଞ୍ଜୁର କରିପାରିବେ ବିଭାଗୀୟ ସଚିବ ଓ ଜିଲ୍ଲାପାଳ। ବିଭାଗୀୟ ମୁଖ୍ୟ 10 କୋଟି, ସଚିବ 20 କୋଟି ଅର୍ଥ ମଞ୍ଜୁର କରିପାରିବେ। 100 କୋଟି ଟଙ୍କାର ଅର୍ଥ ପରାମର୍ଶ କମିଟି ମଞ୍ଜୁର ଦେବ। 200 କୋଟିରୁ ଅଧିକ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁର ଦେବ। ଜନହିତକର ଯୋଜନାକୁ ଗତିଶୀଳ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି। ନମ୍ବର 7, ଅଶାନ୍ତ ମଧ୍ୟପ୍ରାଚ୍ୟ, 11ଟି ଦେଶକୁ ବିମାନ ଯାତ୍ରା କର ନାହିଁ, ଡିଜିସିଏର ଆଡଭାଇଜରୀ। ଅଶାନ୍ତ ମଧ୍ୟପ୍ରାଚ୍ୟ, ଭୟଙ୍କର ହେବାରେ ଲାଗିଛି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଏହାରି ଭିତରେ ବିମାନ କମ୍ପାନୀଗୁଡ଼ିକୁ ଆଲର୍ଟ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ, ଡିଜିସିଏ। 11ଟି ଆକାଶମାର୍ଗକୁ ଏଡ଼େଇବାକୁ ପରାମର୍ଶ ଦେଇଛି। ମଧ୍ୟପ୍ରାଚ୍ୟ ଏବଂ ପାରସ୍ୟ ଉପସାଗର ଅଞ୍ଚଳରେ ବିପଦର ଆଶଙ୍କା ରହିଛି। ସୁରକ୍ଷା ଦୃଷ୍ଟିରୁ ଏହି ଆଡଭାଇଜରୀ ମାର୍ଚ୍ଚ 28 ପର୍ଯ୍ୟନ୍ତ ବୈଧ ରହିବ ବୋଲି କହିଛି ଡିଜିସିଏ। ସର୍ବାଧିକ ବିପଦ ଥିବା ଦେଶଗୁଡ଼ିକ ହେଉଛି Iran, Israel, Lebanon, Saudi Arab, Bahrain, Oman, Iraq, Jordan, UAE, Qatar ଏବଂ କୁଏତ। ଅନ୍ତର୍ଜାତୀୟ ସୁରକ୍ଷା ମାନଦଣ୍ଡ ଅନୁଯାୟୀ ଡିଜିସିଏ ସମସ୍ତ ଭାରତୀୟ ବିମାନ କମ୍ପାନୀଗୁଡ଼ିକୁ ପ୍ରଭାବିତ ବାୟୁମଣ୍ଡଳ ମଧ୍ୟରେ ସମସ୍ତ ଉଚ୍ଚତା ଏବଂ ଉଡ଼ାଣ ସ୍ତର ଉପରେ ଉଡ଼ାଣ ଏଡ଼େଇବାକୁ ପରାମର୍ଶ ଦେଇଛି। ନମ୍ବର 8, ଭାରତରେ ବଢ଼ିଲା ପେଟ୍ରୋଲ ଦାମ। ଇରାନରେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଅନେକ ସ୍ଥାନରେ ପୂର୍ବରୁ ଏଲପିଜି ସଙ୍କଟ ଦେଖାଦେଇଛି। ଆଉ ଏବେ ତେଲ କମ୍ପାନୀଗୁଡ଼ିକ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିଛନ୍ତି। 20 ମାର୍ଚ୍ଚ 2026ରେ ପ୍ରିମିୟମ୍ ପେଟ୍ରୋଲ ଭ୍ୟାରିଏଣ୍ଟର ମୂଲ୍ୟ ଯେପରିକି ବିପିଏଲ୍ର ସ୍ପ୍ରିଟ୍, ଏସ୍ପିସିଏଲ୍ର ପାୱାର ଏବଂ ଆଇଓସିଏଲ୍ର XP 95, ଏହି ଲିଟରରେ 2 ଟଙ୍କା 9 ପଇସା ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରିମିୟମ୍ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 111 ଟଙ୍କା 68 ପଇସା ଥିଲା, ଯାହା ଏବେ ଲିଟର ପିଛା 113 ଟଙ୍କା 77 ପଇସାକୁ ବୃଦ୍ଧି ପାଇଛି। ନମ୍ବର 9, ଏଆଇ ଶିକ୍ଷାକୁ ପ୍ରୋତ୍ସାହନ କରିବାକୁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି। ଏଆଇ ଶିକ୍ଷାକୁ ମିଳିବ ଉଡ଼ାଣ। କଲେଜରେ ଆରମ୍ଭ ହେବ ଏଆଇ ଶିକ୍ଷା। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଏଆଇ ଫର୍ ଅଲ୍ ପାଠ୍ୟକ୍ରମ। ରମାଦେବୀ ବିଶ୍ୱବିଦ୍ୟାଳୟରେ AI O robotics centre of excellence ଖୋଲାଯାଇଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ସମ୍ବଲପୁରରେ କଳା ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାରରେ ଏଆଇ ପାଠ୍ୟକ୍ରମ ପଢ଼ାଯାଉଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ସେହିପରି ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ମରୁଡ଼ି ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ନମ୍ବର 10, 25ରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଆସନ୍ତା 25 ତାରିଖ ବୁଧବାର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମହେନ୍ଦ୍ରବେଳା, ମାର୍ଚ୍ଚ 25, ଚୈତ୍ର ଶୁକ୍ଳ ସପ୍ତମୀ ତିଥି 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D mapping ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ରହିଛି। ତାଲିକା ଅନୁଯାୟୀ ମେଡ଼କ ହେବ। ସ୍ୱର୍ଣ୍ଣ ଅଳଙ୍କାର ହଳଦିଆ ରଙ୍ଗର ଭେଲଭେଟ୍ କନାରେ ଗୁଡ଼ାଯାଇ ଟିଣ ବାକ୍ସ ଓ ପରେ ତାକୁ ସିନ୍ଧୁକରେ ରଖାଯିବ। ରୌପ୍ୟ ଅଳଙ୍କାର ଧଳା ବା ସିଲଭର ରଙ୍ଗ ଓ ଅନ୍ୟାନ୍ୟ ଅଳଙ୍କାର ଲାଲ ରଙ୍ଗ ଭେଲଭେଟ୍ କନାରେ ଗୁଡ଼ାଯାଇ ରଖାଯିବ। କେବଳ ମେଡ଼କ ଗଣତି କରାଯିବ, କୌଣସି ମୂଲ୍ୟାୟନ ହେବ ନାହିଁ। ନମ୍ବର 11, 5 ବର୍ଷ ପାଇଁ ଭାରତର ଗ୍ୟାସ୍ ଯୋଗାଣ ଉପରେ ପ୍ରଭାବ। କତାର ଏନର୍ଜି ସିଇଓ ଏବଂ ଶକ୍ତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସାଦ ଅଲ୍ କବି କହିଛନ୍ତି ଯେ ଇରାନ ଆକ୍ରମଣ କତାରର ପ୍ରାୟ 17% ଏଲ୍ଏନ୍ଜି ରପ୍ତାନୀ କ୍ଷମତାକୁ ନଷ୍ଟ କରିଛି, ଯାହାଫଳରେ ବାର୍ଷିକ ପ୍ରାୟ 20 ବିଲିୟନ ଡଲାର ରାଜସ୍ୱ କ୍ଷତି ହୋଇଛି। ଅଲ୍ କାବିଙ୍କ ଅନୁଯାୟୀ, ମରାମତି କାର୍ଯ୍ୟ 3ରୁ 5 ବର୍ଷ ପାଇଁ ପ୍ରତିବର୍ଷ 12.8 ନିୟୁତ ଟନ୍ ଏଲ୍ଏନ୍ଜି ଉତ୍ପାଦନକୁ ବାଧା ଦେବ, ଯାହାଫଳରେ ଚାଇନା ଏବଂ ଭାରତ ସମେତ ୟୁରୋପୀୟ ଏବଂ ଏସୀୟ ରାଷ୍ଟ୍ରଗୁଡ଼ିକୁ ଯୋଗାଣ ବିପଦରେ ପଡ଼ିବ। ଗତ କିଛି ଦିନ ଧରି ଇରାନ ଦ୍ୱାରା କରାଯାଇଥିବା ଆକ୍ରମଣରେ କତାରର 14ଟି ଏଲ୍ଏନ୍ଜି ଟ୍ରେନ୍ ମଧ୍ୟରୁ ଅତିକମ୍ରେ ଦୁଇଟି ଏବଂ ଦୁଇଟି ଗ୍ୟାସ୍ ଟୁ ଲିକ୍ୱିଡ୍ ସୁବିଧା ମଧ୍ୟରୁ ଗୋଟିଏ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 12, ଇରାନକୁ କଡ଼ା ଚେତାବନୀ ଦେଲେ ୟୁରୋପୀୟ ଦେଶ। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଅବରୋଧ ହୋଇ ରହିଥିବା ବେଳେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, Netherland ଓ ଜାପାନ ଭଳି ପ୍ରମୁଖ ବିଶ୍ୱ ଶକ୍ତିମାନେ ଏକ ମିଳିତ ବିବୃତ୍ତି ଜାରି କରି ଇରାନର ଆକ୍ରମଣାତ୍ମକ କାର୍ଯ୍ୟକଳାପକୁ କଡ଼ା ନିନ୍ଦା କରିବା ସହ ସାମୁଦ୍ରିକ ପରିବହନ ପାଇଁ ଏକ ସୁରକ୍ଷିତ ପଥ ପ୍ରସ୍ତୁତ କରିବାକୁ ସହମତି ପ୍ରକାଶ କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ଏହି ବିବୃତ୍ତିରେ ଇରାନକୁ ତୁରନ୍ତ ଡ୍ରୋନ୍, କ୍ଷେପଣାସ୍ତ୍ର ଆକ୍ରମଣ ଏବଂ ସମୁଦ୍ରରେ ଲ୍ୟାଣ୍ଡମାଇନ୍ ବିଛାଇବା ଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଆହ୍ୱାନ ଦିଆଯାଇଛି। ନମ୍ବର 13, ଛାତ୍ର ସଂସଦ ନିର୍ବାଚନ କରିବାକୁ ସରକାର ସକାରାତ୍ମକ ଅଛନ୍ତି। ଛାତ୍ର ସଂସଦ ନିର୍ବାଚନ କରିବାକୁ ସରକାର ସକାରାତ୍ମକ ଅଛନ୍ତି। ଏନେଇ ଗୃହକୁ ଅବଗତ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏ ଦିଗରେ ବିଚାର ବିମର୍ଶ ଚାଲିଛି, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ନିର୍ବାଚନ ବନ୍ଦ ହୋଇନି, ନିର୍ବାଚନ କରିବାକୁ ସରକାର ସକାରାତ୍ମକ ଅଛନ୍ତି। ନମ୍ବର 14, ବଡ଼ ନିଷ୍ପତ୍ତି ନେଲା ରେଳ ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ ଛଅ ଅଧିକାରୀ ବହିଷ୍କାର। ପ୍ରଶାସନିକ କଠୋରତା ପ୍ରଦର୍ଶନ କରି ଭାରତୀୟ ରେଲୱେ ଛଅ ଜଣ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦେଇଛି, ଯେଉଁମାନେ ସେମାନଙ୍କ କର୍ତ୍ତବ୍ୟ ସମୟରେ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ବଜାୟ ରଖିପାରିନଥିଲେ। ରେଳବାଇ ପ୍ରଶାସନ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ଭାରତୀୟ ରେଲୱେ ପ୍ରତିଷ୍ଠାନ ସଂହିତା, ଆଇଆର୍ଇସିର ନିୟମ 1802A ଅନୁଯାୟୀ ନିଆଯାଇଛି, ଯାହା ଜନସ୍ୱାର୍ଥ ଦୃଷ୍ଟିରୁ ଅଧିକାରୀମାନଙ୍କୁ ସମୟ ପୂର୍ବରୁ ସେବାରୁ ବହିଷ୍କାର କରିବାର କ୍ଷମତା ପ୍ରଦାନ କରେ। ନମ୍ବର 15, ଇସ୍ରାଏଲୀ ଆକ୍ରମଣରେ ଆଇଆର୍ଜିସି ମୁଖପାତ୍ର ଅଲି ମହମ୍ମଦଙ୍କ ମୃତ୍ୟୁ। ଆମେରିକା ଇସ୍ରାଏଲ ସହିତ ଚାଲିଥିବା ଭୟଙ୍କର ସାମରିକ ସଂଘର୍ଷ ମଧ୍ୟରେ ଇରାନକୁ ଏକ ବଡ଼ ଝଟକା ଲାଗିଛି। ଇରାନର ଶକ୍ତିଶାଳୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଅଲି ମହମ୍ମଦ ନାଇନି ଶୁକ୍ରବାର ସକାଳେ ଆମେରିକା ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ସରକାରୀ ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ସପ୍ତାହରେ ଇରାନର ଏହା ଚତୁର୍ଥ ବଡ଼ ସାମରିକ କ୍ଷତି ହୋଇଥିବା ବେଳେ ଏହା ଦେଶର ଶୀର୍ଷ ନେତୃତ୍ୱଙ୍କୁ ଦୋହଲାଇ ଦେଇଛି। ନମ୍ବର 16, 25ଟି ଶିକ୍ଷାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ଶିଳ୍ପାନୁଷ୍ଠାନ ଉପରେ ରାଜ୍ୟ ସରକାର ନେଇଛନ୍ତି କଡ଼ା ଆକ୍ସନ୍। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ଜମି ନେଇ ଶିଳ୍ପ କରୁନଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ସାତଟି ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଦ୍ଦ, ପାଞ୍ଚଟି ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ବନ୍ଦ ଥିବା 914 ସଂସ୍ଥାରୁ ଇଡ୍କୋ ନିୟମ ଅନୁଯାୟୀ 665ଟି ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେଥିମଧ୍ୟରୁ 267ଟି ଶିଳ୍ପ ସଂସ୍ଥାର ଜମି ଆବଣ୍ଟନ ରଦ୍ଦ କରାଯାଇଛି। ଆବଣ୍ଟନ ରଦ୍ଦ ମଧ୍ୟରୁ 81ଟି ଶିଳ୍ପ ସଂସ୍ଥା ବିରୋଧରେ ଇୟୁଓ ମାମଲା ରହିଛି। ନମ୍ବର 17, ଖୁବ୍ ଶୀଘ୍ର ସରୁଛି ଯୁଦ୍ଧ, ଜିତୁଛି ଇସ୍ରାଏଲ, କହିଲେ ବେଞ୍ଜାମିନ୍ ନେତାନ୍ୟାହୁ। ଖୁବ୍ ଶୀଘ୍ର ଶେଷ ହେବ ଇରାନ ସହ ଯୁଦ୍ଧ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏଭଳି ବଡ଼ ବୟାନ ଦେଇଛନ୍ତି। ଯୁଦ୍ଧ କରିବାକୁ ଇରାନ ପାଖରେ ଆଉ କିଛି ନାହିଁ। ଯୁଦ୍ଧର 21 ଦିନରେ ଇରାନ ଧରାଶାୟୀ ହୋଇଛି। ମିଜାଇଲ ଓ ପରମାଣୁ ଅସ୍ତ୍ର ତିଆରି କରିବାକୁ ଇରାନ ଏବେ ଅକ୍ଷମ ବୋଲି କହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଏହି ଯୁଦ୍ଧରେ ଇସ୍ରାଏଲ ବିଜୟୀ ବୋଲି ମଧ୍ୟ କହିଛନ୍ତି ନେତାନ୍ୟାହୁ। ଏଥିସହ ଆମେରିକାକୁ ଏହି ଯୁଦ୍ଧରେ ଏଣ୍ଟ୍ରି କରିବାକୁ ଉସ୍କେଇଥିବା ଖବରକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଏମିତି କେହି ଅଛି କି ଯିଏ ଟ୍ରମ୍ପଙ୍କୁ କହିପାରିବ କେଉଁଟା ଠିକ୍, କେଉଁଟା ଭୁଲ? ଡୋନାଲ୍ଡ ଟ୍ରମ୍ପ ଯାହା କରନ୍ତି, ତାଙ୍କ ନିଜସ୍ୱ ଇଚ୍ଛାରେ କରନ୍ତି ବୋଲି କହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇରାନର ଅଏଲ ଫିଲ୍ଡ ଉପରେ ଆକ୍ରମଣ ନ କରିବାକୁ ଇସ୍ରାଏଲକୁ ଆମେରିକା କହିଥିଲା ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 18, କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ବିଜେଡିର ଛଅ ବିଧାୟକ। କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ବିଜେଡିର ଛଅ ବିଧାୟକ। ଇସିଆଇଙ୍କ ନିର୍ଦ୍ଦେଶନାମା ସୁପ୍ରିମକୋର୍ଟଙ୍କ ରାୟର ଉଲ୍ଲଂଘନ ବୋଲି ଲେଖିଲେ। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନାଁରେ ଫୌଜଦାରୀ ମାମଲା ଚେତାବନୀ। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରେ ନାହିଁ ଦର୍ଶେଇଲେ। ମୁଖ୍ୟ ସଚେତକ ହ୍ୱିପ୍ ଜାରି କରି ବେଆଇନ କାର୍ଯ୍ୟ କରିଛନ୍ତି। ଭୋଟ ଦେବା ପାଇଁ କହିବା ଓ ବିରତ ପାଇଁ ପ୍ରବର୍ତ୍ତାଇବା ଦଣ୍ଡନୀୟ ଅପରାଧ। ଏଥିପାଇଁ ବିଏନ୍ଏସ୍ 171 ଅନୁଯାୟୀ ବର୍ଷେ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ପ୍ରମିଳାଙ୍କ ବିରୋଧରେ ଫୌଜଦାରୀ ମାମଲା କରିବାକୁ ବିଧାୟକଙ୍କ ଚେତାବନୀ। କାରଣ ଦର୍ଶାଅ ନୋଟିସ ପ୍ରତ୍ୟାହାର କରନ୍ତୁ, ନଚେତ୍ ମାମଲାକୁ ସାମ୍ନା କରନ୍ତୁ। ନମ୍ବର 19, ଭାରତ ପାଖରେ ମାତ୍ର 9 ଦିନର ତେଲ ରିଜର୍ଭ ଅଛି। ମୋଦି ଖୋଲାଖୋଲି କୁହନ୍ତୁ, ଯୁଦ୍ଧ ଭୁଲ, ବର୍ଷିଲେ ଓୱେସୀ। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ଏହାର ପ୍ରଭାବକୁ ନେଇ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଶୁକ୍ରବାର ହାଇଦ୍ରାବାଦରେ ଏକ ଜନସଭାକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତ ସରକାରଙ୍କୁ ଆମେରିକା ଏବଂ ଇସ୍ରାଏଲ ପକ୍ଷ ନେବା ପରିବର୍ତ୍ତେ ନ୍ୟୁଟ୍ରାଲ ବା ନିରପେକ୍ଷ ରହିବା ଉଚିତ। ଭାରତର ଇନ୍ଧନ ସୁରକ୍ଷା ଉପରେ ତଥ୍ୟ ରଖି ଓୱେସୀ କହିଛନ୍ତି, ଆମ ପାଖରେ ମାତ୍ର 9.5 ଦିନର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ଅଛି। ଯଦି ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକୁ ମିଶାଇ ଦିଆଯାଏ, ତେବେ ଏହା 74 ଦିନ ହେବ। ଏଭଳି ସ୍ଥିତିରେ ଆମେ ବିଦେଶୀ ଶକ୍ତିଙ୍କ ଶିବିରରେ ଛିଡ଼ା ହେବା ଦେଶ ପାଇଁ ବିପଜ୍ଜନକ। ନମ୍ବର 20, 31 ରାଜ୍ୟସଭା ସାଂସଦ କୋଟିପତି। ରାଜ୍ୟସଭାରେ 14% ଅର୍ଥାତ୍ 31 ଜଣ ସାଂସଦ କୋଟିପତି ବୋଲି ଜଣାପଡ଼ିଛି। ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ରିଫର୍ମସ ରିପୋର୍ଟରେ କୁହାଯାଇଛି ଯେ କୋଟିପତି ସାଂସଦଙ୍କ ମଧ୍ୟରେ ବିଜେପିର ଛଅ ଜଣ, କଂଗ୍ରେସର ପାଞ୍ଚ ଜଣ, ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ଚାରି ଜଣ ସାଂସଦ ଥିବା ବେଳେ ଆମ୍ ଆଦମୀ ପାର୍ଟି ଓ ଭାରତ ରାଷ୍ଟ୍ର ସମିତିର ଦୁଇ ଜଣ ଲେଖାଏଁ ସାଂସଦ ଏହି ତାଲିକାରେ ଅଛନ୍ତି। ଏନ୍ସିପିର ତିନି ଜଣ ସାଂସଦ ସେମାନଙ୍କ ସମ୍ପତ୍ତି 100 କୋଟି ଟଙ୍କାରୁ ଅଧିକ ଥିବା ଘୋଷଣା କରିଛନ୍ତି। ବିଆର୍ଏସ୍ ସାଂସଦ ବନ୍ଦୀ ପାର୍ଥ ସାରଥୀଙ୍କ ନିକଟରେ ସର୍ବାଧିକ 5300 କୋଟି ଟଙ୍କାର ସମ୍ପତ୍ତି ରହିଛି। ନମ୍ବର 21, ଇରାନକୁ ସମୁଦ୍ର ପଥରେ ଘେରିବା ଲାଗି ପଠାଇଲେ 8000 ସୈନ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରଣନୀତି ଏବେ ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ଗୋଟିଏ ପଟେ ପ୍ରେସ୍ କନଫରେନ୍ସରେ ସେ ସୈନ୍ୟ ପଠାଇବାକୁ ମନା କରୁଥିବା ବେଳେ ଅନ୍ୟପଟେ ଇରାନ ଅଭିମୁଖେ ଆମେରିକାର ସବୁଠାରୁ ବଡ଼ ସାମରିକ ଅଭିଯାନ ଆରମ୍ଭ ହୋଇଯାଇଛି। 8000ରୁ ଅଧିକ ମେରିନ୍ସ ଏବଂ ଅତ୍ୟାଧୁନିକ ମାରାତ୍ମକ ଅସ୍ତ୍ରଶସ୍ତ୍ର ସହ ଆମେରିକୀୟ ସେନା ଇରାନ ସୀମା ଆଡ଼କୁ ଅଗ୍ରସର ହେଉଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ଇରାନରେ ଗ୍ରାଉଣ୍ଡ ଅପରେସନ୍ ଅର୍ଥାତ୍ ସ୍ଥଳଭାଗରେ ଯୁଦ୍ଧ କରିବାକୁ ସାମାନ୍ୟ ବି ପଛଘୁଞ୍ଚା ଦେବେ ନାହିଁ। ଯେତେବେଳେ ତାଙ୍କ ଭିଏତନାମ ଯୁଦ୍ଧ ବିଷୟରେ ମନେ ପକାଇ ଦିଆଗଲା, ସେତେବେଳେ ସେ ରୋକଠୋକ୍ କହିଦେଲେ, ଏହା ଦ୍ୱିତୀୟ ଭିଏତନାମ ହୋଇଗଲେ ବି ମୋତେ କିଛି ଫରକ ପଡ଼େ ନାହିଁ। ନମ୍ବର 22, ପାଞ୍ଚ ବିଶ୍ୱ ନେତାଙ୍କ ସହ କଥା ହେଲେ ମୋଦି। ଯୁଦ୍ଧ ଯୋଗୁଁ ଅଶାନ୍ତ ପଶ୍ଚିମ ଏସିଆ। ଇରାନ, ଇସ୍ରାଏଲ ଏବଂ ଆମେରିକା ସଂଘର୍ଷ ପାଇଁ ବିଶ୍ୱ ଅର୍ଥନୀତି ଧୀରେ ଧୀରେ ପ୍ରଭାବିତ ହେଉଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 24 ଘଣ୍ଟାରେ ପାଞ୍ଚଟି ଦେଶ ଯଥା ମାଲେସିଆ, ଓମାନ, କୁଏତ, ଫ୍ରାନ୍ସ ଓ ଜୋର୍ଡାନର ନେତାଙ୍କ ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଗୁରୁବାର ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହ ଫୋନରେ କଥା ହୋଇଛନ୍ତି। ନମ୍ବର 23, ଆୟାରଲାଣ୍ଡ ସହ ଦୁଇଟି ସୀମିତ ଓଭର ମ୍ୟାଚ୍ ଖେଳିବ ଭାରତ। ଭାରତୀୟ ଦଳ ଆସନ୍ତା ଜୁନ୍ ମାସ ଶେଷ ଭାଗରେ ଆୟାରଲାଣ୍ଡ ଗସ୍ତ କରି ଦୁଇଟି ସୀମିତ ଓଭର ମ୍ୟାଚ୍ ଖେଳିବ। ମ୍ୟାଚ୍ର ଫର୍ମାଟ୍ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ସମ୍ଭବତଃ 20-20 ଖେଳାଯିବାର ସମ୍ଭାବନା ରହିଛି। ଏନେଇ ଖୁବ୍ ଶୀଘ୍ର ବିସିସିଆଇ ପକ୍ଷରୁ ଘୋଷଣା କରାଯିବ। ଆୟାରଲାଣ୍ଡ ବିପକ୍ଷ ଏହି ଶୃଙ୍ଖଳା ଭାରତୀୟ ଦଳର ଆଫଗାନିସ୍ତାନ ବିପକ୍ଷ ଶୃଙ୍ଖଳା ପରେ ଓ ଇଂଲଣ୍ଡ ବିପକ୍ଷ ଶୃଙ୍ଖଳା ପୂର୍ବରୁ ହେବ। ଜୁନ୍ ମାସରେ ଭାରତ ଆଫଗାନିସ୍ତାନ ବିପକ୍ଷରେ ଗୋଟିଏ ଟେଷ୍ଟ ଓ ତିନିଟି ଦିନିକିଆ ଖେଳିବ। ଏହି ଶୃଙ୍ଖଳାର ଶେଷ ଦିନିକିଆ ଜୁନ୍ 20ରେ ଖେଳାଯିବ। ସେହିପରି ଜୁଲାଇରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରି ପାଞ୍ଚଟି 20-20 ଓ ତିନିଟି ଦିନିକିଆ ଖେଳିବ। ନମ୍ବର 24, ତୃତୀୟ ଟି20 ଜିତିଲା ନ୍ୟୁଜିଲାଣ୍ଡ। ଶୁକ୍ରବାର ଖେଳାଯାଇଥିବା ତୃତୀୟ ଅନ୍ତର୍ଜାତୀୟ ଟି20 କ୍ରିକେଟ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଟମ୍ ଲାଥମଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ଏବଂ ପ୍ରଥମ ୱିକେଟରେ ଡେଭନ୍ କନୱେଙ୍କ 96 ରନ୍ର ଯୋଗଦାନ ଦଳକୁ ଜିତାଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲା। ନ୍ୟୁଜିଲାଣ୍ଡ 22 ବଲ୍ ବାକି ଥାଉ ମାତ୍ର 2 ୱିକେଟ୍ ବିନିମୟରେ ଦକ୍ଷିଣ ଆଫ୍ରିକା ସ୍କୋର 9 ୱିକେଟ୍ 136କୁ ଅତିକ୍ରମ କରିଥିଲା। ଏଥିସହିତ ଦଳ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଅଗ୍ରଣୀ ଲାଭ କରିପାରିଛି। ନମ୍ବର 25, ଯୁଦ୍ଧର ବଡ଼ ପ୍ରଭାବ, ମିଳୁନି କ୍ରିକେଟ୍ ବଲ୍। ଉପସାଗରୀୟ ଯୁଦ୍ଧର ଏକ ବଡ଼ ପ୍ରଭାବ ଇଂଲଣ୍ଡର କ୍ରିକେଟ ଉପରେ ପଡ଼ିବା ଆରମ୍ଭ କରିଛି। ତାହା ହେଉଛି ଡ୍ୟୁକ୍ ବଲ୍ର ଅଭାବ। ଯୁଦ୍ଧ ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇଥିବାରୁ ଭାରତୀୟ ଉପମହାଦେଶରୁ ଇଂଲଣ୍ଡକୁ ବଲ୍ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଆସନ୍ତା ଏପ୍ରିଲ 3ରୁ ଇଂଲଣ୍ଡରେ କାଉଣ୍ଟି ଋତୁ ଆରମ୍ଭ ହୋଇଥିବା ବେଳେ ଯେତିକି ବଲ୍ ଆବଶ୍ୟକ ତାହା ଅଧା ରହିଛି। ଆହୁରି ମଧ୍ୟ ଇଂଲିଶ କ୍ରିକେଟ ବୋର୍ଡ ପକ୍ଷରୁ ଚଳିତ ଋତୁଠାରୁ ସମସ୍ତ କାଉଣ୍ଟି କ୍ରିକେଟ ଲିଗ୍ କ୍ରିକେଟରେ କୋକାବୁରା ବଲ୍ ବ୍ୟବହାର ବନ୍ଦ କରାଯାଇ ଡ୍ୟୁକ୍ ବଲ୍ କମ୍ପାନୀ ଦ୍ୱାରା ଉତ୍ପାଦିତ ବଲ୍ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯିବା ପରେ ସ୍ଥିତି ଅଧିକ ଜଟିଳ ହୋଇଛି। ଏହାକୁ ଦେଖି ଇସିବି ପକ୍ଷରୁ ସୀମିତ ସଂଖ୍ୟକ ବଲ୍ରେ ଖେଳ ପରିଚାଳନା କରିବାକୁ କୁହାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।